ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ନ୍ୟୁ ଲଙ୍ଗ ବ୍ଲଗ୍। ଏତେ ଦିନ ଭିତରେ ଯେଉଁମାନେ ମୋର ରେଗୁଲାର ଭିଓର, ସେମାନେ ତ ମୋ ବିଷୟରେ ମୋ ସର୍ଟସ୍ ଭିଡ଼ିଓରୁ କିଛି କିଛି ତଥାପି ଜାଣିଥିବେ। ମୋର ଏ ଲଙ୍ଗ ଭିଡ଼ିଓରେ ମୁଁ ଆଉ ଥରେ ଇଣ୍ଟ୍ରୋଡକ୍ସନ୍ ଦେଇଦେଉଛି। I am Monalisa, I am from Jajpur. My nick name Mamuni and I am a teaching job aspirant. ଆଜି ମର୍ଣ୍ଣିଂର ବ୍ଲଗ୍ ମୁଁ ବନେଇନି। ଏଇଟା ହେଉଛି ମୁଁ 10ଟାରୁ 12ଟା ପର୍ଯ୍ୟନ୍ତ ଯାହା ପଢ଼ିଥିଲି, ସେଇଟା ମୁଁ ଲଞ୍ଚ କରିକି ଶୋଇ ପଡ଼ିଥିଲି। ମାଇଣ୍ଡକୁ ରିଷ୍ଟାର୍ଟ କରିବା ପାଇଁ ରେଷ୍ଟ ତ ନିହାତି ଦରକାର। ତ ମୁଁ ପୁରା 2ଟାରୁ 4:30 ଶୋଇ ମୋ ପଡ଼ିଥିଲି। ମତରେ ଯେତେବେଳେ ଆପଣଙ୍କୁ ଠିକ ଲାଗୁଛି, ସେତେବେଳେ ପଢିବାଟା ଠିକ। ଅନ୍ୟମାନଙ୍କୁ ଦେଖିକି ସେ ତାଙ୍କ ସମୟକୁ ଚୁଜ୍ କରିବାଟା ଠିକ କାହିଁକି ନା ସମସ୍ତଙ୍କ ଲାଇଫ ଅଲଗା ଅଲଗା, ସମସ୍ତଙ୍କ ଫ୍ୟାମିଲି ଆଉ ୱାର୍କ ମଧ୍ୟ ଅଲଗା ଅଲଗା। ହଁ, ମୋ ମତରେ ଅନ୍ୟମାନଙ୍କୁ ଦେଖି ମୋଟିଭେଟ ହେଇପାରିବା, କିନ୍ତୁ ଅନ୍ୟମାନଙ୍କୁ କପି କରିବାଟା ଯେହେତୁ ଠିକ ଏବେ ନୁହେଁ। 4:30 ସମୟ, ସୋ ପିଲାମାନେ ଏବେ ତାଙ୍କର ଖେଳରେ ବିଜି but ଅଛନ୍ତି। ମୁଁ ଯେହେତୁ ଶୋଇ ପଡିଛି 2 ଘଣ୍ଟା, ମୋ ମାଇଣ୍ଡ ପୁରା ବ୍ଲାଙ୍କ ଲାଗୁଛି ଆଉ ମତେ ବହୁତ ଫ୍ରେଶ ଲାଗୁଛି। So, ମୁଁ ଏବେ ପଢିବା ଷ୍ଟାର୍ଟ କଲି। ମୁଁ ଅଲରେଡି ଏକ୍ଜାମ ଦେଇକି ବହୁତ ଥର ଫେଲ୍ ହେଇଛି, 21, 22, 23, ତାପରେ ଏସ୍ଏସ୍ବି ଟିଜିଟି। ମୁଁ ଫେଲ୍ ହେବାର କାରଣ ବି ମୁଁ ନିଜେ, କାହିଁକି ନା ସେତେବେଳେ ମୁଁ ଅନ୍ୟମାନଙ୍କୁ ଫଲୋ କରି ପଢିବାକୁ ଚେଷ୍ଟା କରୁଥିଲି। ସେ ବିଷୟରେ ମୁଁ ଅଲଗା କେବେ ଭିଡିଓ ଆଣିକି କହିବି। ଏବେ ସନ୍ଧ୍ୟା ହେଇଯାଇଥିବାରୁ ମୁଁ ସନ୍ଧ୍ୟା ଦେବାକୁ ଚାଲି ଆସିଥିଲି। ଆମେ ଯେତେ ପରିଶ୍ରମ କରୁନା କାହିଁକି, ଯେତେ ଯାହା କରୁନା କାହିଁକି, ସବୁ କିଛି ଭଗବାନଙ୍କ ନିର୍ଦ୍ଦେଶରେ ହେଇଥାଏ। ମୁଁ ବହୁତ ଥର ଶୁଣିଛି, ଜଣେ ଜଣେ କୁହନ୍ତି କର୍ମ କଲେ ସବୁ କିଛି ତ ଠିକ ହେଇଯିବ। ଭଗବାନଙ୍କୁ ପୂଜା କରିବା କିଛି ଦରକାର ନାହିଁ, କର୍ମ ହିଁ ଭଗବାନ। ମୁଁ ମଧ୍ୟ ସେଇ କଥାକୁ ସହମତି ଜଣାଉଛି, କର୍ମ ହିଁ ଭଗବାନ। କିନ୍ତୁ ଆମେ ଯଦି ଭଗବାନଙ୍କ ଶରଣରେ ରହିବା, ଭଗବାନ ସେଇ ଭଲ କର୍ମ କରିବା ପାଇଁ ଆମକୁ ପ୍ରେରିତ କରିବେ। ନହେଲେ ସଂସାରରେ ତ ଅନେକ ପ୍ରକାରର କର୍ମ ଅଛି। ଏଇଠି ଏବେ ମୋର ମେଡିଟେସନର ଟାଇମ। ଯିଏ ଯୋଉ ପରିକା ମେଣ୍ଟାଲିଟି ରଖିଥାଏ, ତ ଭଗବାନ ତାଙ୍କୁ ସେଇ ପ୍ରକାରର କର୍ମ ଦେଇଥାନ୍ତି। ଆମେ ସର୍ବଦା ଭଗବାନଙ୍କ ପାଖରେ ଏତିକି ମାଗିବା ଦରକାର ଯେ ଆମ ମନରେ ସବୁବେଳେ ଭଲ କର୍ମ ପାଇଁ ଚିନ୍ତାଧାରା ଆସୁ। ଆମର ଭଲ ଚିନ୍ତାଧାରା ହିଁ ଆମକୁ ଭଲ କର୍ମ ଆଡକୁ ନେଇଯିବ। ଏଇଠି ମୁଁ ସନ୍ଧ୍ୟାବେଳେ କିଛି ଖାଇନେଲି, ଦେନ୍ ମୁଁ ମୋର ଇଭିନିଂ ଷ୍ଟଡି ଷ୍ଟାର୍ଟ କଲି। ଛାତରେ ତ ରାତି ହେଲେ ମଶା ଲାଗନ୍ତି, ସେଥିପାଇଁ ମୁଁ ଏଠି ମଶାରୀଟେ ଦେଇଦେଇଛି। ଆପଣମାନେ ତ ଏହା ବିଷୟରେ ଜାଣିଥିବେ, ମୁଁ ଏଇଟା ଫ୍ଲିପକାର୍ଟରୁ ଅର୍ଡର କରିଥିଲି। ଆକ୍ଚୁଆଲି ମୁଁ ଛାତ ଉପରେ ୟୋଗା ଆଉ ମେଡିଟେସନ କଲାବେଳେ ଏଇଟା ମତେ ଦରକାର ପଡେ। ଆପଣମାନଙ୍କୁ ଯଦି ଦରକାର, ତ ଆପଣମାନେ ଫ୍ଲିପକାର୍ଟରୁ ଅର୍ଡର କରିନେବେ। ଏବେ ମୁଁ ଆପଣମାନଙ୍କୁ ମୋର ସ୍କୁଲିଂ ଆଉ କଲେଜ ବିଷୟରେ ମୋର କହୁଛି। 1 ଠାରୁ 10 କ୍ଲାସ ପର୍ଯ୍ୟନ୍ତ ଆମ ଗାଁ ସ୍କୁଲରେ ଥିଲା। 10th ପରେ ମୁଁ +2 ସାଇନ୍ସ ରମାଦେବୀ ଓମେନ୍ସ କଲେଜରେ ପଢୁଥିଲି। ସେବେ ସେଟା ଅଟୋନୋମସ୍ ଥିଲା, ଏବେ କିନ୍ତୁ ୟୁନିଭର୍ସିଟି ହେଇଗଲାଣି, ରମାଦେବୀ ୟୁନିଭର୍ସିଟି, ଭୁବନେଶ୍ୱର। ଦେନ୍ ମୁଁ ମୋର ଗ୍ରାଜୁଏସନ କମ୍ପ୍ଲିଟ କରିଥିଲି ବାବା ଭୈରବାନନ୍ଦ ମହାବିଦ୍ୟାଳୟ, ଚଣ୍ଡିଖୋଲ। ଯାଜପୁରର ମହାବିନାୟକ ମନ୍ଦିର ଯୋଉଟା କି ଚଣ୍ଡିଖୋଲରେ ଅଛି, ସେଇ ପାଖରେ ହିଁ ଆମ କଲେଜଟା। ଦେନ୍ ମୁଁ ବିଏଡ୍ କରିଥିଲି ଭୁବନେଶ୍ୱରରେ। ଭୁବନେଶ୍ୱରର କୋଉ କଲେଜରେ ନୁହେଁ, ମୁଁ ବିଦ୍ୟାସାଗର ଇନଷ୍ଟିଚ୍ୟୁଟ ଥ୍ରୋରେ କରୁଥିଲି ଏପିରେ। ଦେନ୍ ମୁଁ ସେଇ ଟାଇମରେ ଭୁବନେଶ୍ୱରରେ ପ୍ରାଇଭେଟ ଜବ୍ ମଧ୍ୟ କରୁଥିଲି। ବିଏଡ୍ ର ସେକେଣ୍ଡ ସେମିଷ୍ଟର ସରିଲା ପରେ ଆମେ ଓଟିଇଟି କ୍ଲିୟର କରିଦେଇଥିଲୁ। ବିଏଡ୍ ସରିଲା ପରେ ମୁଁ ଓଏସଟିଟି କ୍ଲିୟର କରିଥିଲି। ଓଏସଟିଟି ମଧ୍ୟ ମୁଁ ଦିଥର ଦେଇଛି, କାହିଁକି ନା ସେତେବେଳେ ଆମର OSTT ଆଉ ଓଟିଟି ରେ 75 କ୍ୱାଲିଫାଏ ମୋର ମାର୍କ ଥିଲା। ଗୋଟେ ଥର 68 ଆଉ ଗୋଟେ ଥର 72 ରହିଥିଲା। ଦେନ୍ ମୋର ଥିଲା ଲାଷ୍ଟକୁ 82। ଆଉ ତାପରେ ତ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲା କି ଓଏସଟିଟି ର ମାର୍କ ରିଡ୍ୟୁସ ହେଇଯିବ, ଯାହାକି 52 ହେଇଗଲା ଲାଷ୍ଟ, ମାନେ ଡାଇରେକ୍ଟ 75 ରୁ 52 ହେଇଗଲା। ସିଟିଇଟି ମାତ୍ର ଗୋଟେ ଥର ଦେଇଛି। ଆଜି ଯେହେତୁ ମୋର ଫାଷ୍ଟ ଲଙ୍ଗ ବ୍ଲଗ ଥିଲା, ମୁଁ ଜାଣିନି ଭଲସେ କେମିତି କଣ ବନେଇଛି। ଆପଣ ମାନେ ଦେଖିଲା ପରେ କେମିତି ଲାଗୁଛି, ମତେ କମେଣ୍ଟରେ କହିବେ, ମୁଁ ବହୁତ ଖୁସି ହେବି। ରହିଲି, ନମସ୍କାର।